8 ଘଣ୍ଟାର ସର୍ଚ୍ଚ ଅପରେସନ ଶେଷରେ ଗଞ୍ଜାମ ଆର୍ଯ୍ୟପଲ୍ଲୀରୁ ମିଳିଲା ନିଖୋଜ ପ୍ରଜ୍ଞାରାଣୀଙ୍କ ମୃତଦେହ ସମୁଦ୍ରରେ ଭାସି ଯାଇଥିଲେ 5 ସାଙ୍ଗ 3 ଉଦ୍ଧାର ଚାଲିଗଲା 2 ଜୀବନ ମାମୁଘରକୁ ବୁଲିବାକୁ ଆସିଥିଲେ ସରଗଡ଼ର ପ୍ରଜ୍ଞାରାଣୀ ଏଥର ବିଳମ୍ବରେ ଆସିପାରେ ମୌସୁମୀ ଜୁନ୍ 10 ବେଳକୁ ଆସିବା ନେଇ ବିଶେଷଜ୍ଞଙ୍କ ଆକଳନ ଆସନ୍ତା 6ରେ ବଙ୍ଗୋପସାଗର ସୃଷ୍ଟି ହେବ ଲଘୁଚାପ ହେଲେ ବଦଳରେ ହେବ ପ୍ରବଳ ଖରା ଜୁନ୍ 7ରୁ 10 ହିଟ୍ୱେଭ୍ ସ୍ଥିତି ଜୀବନ ଗଲା ପରେ ବି ସୁରକ୍ଷିତ ନୁହନ୍ତି ଲୋକେ କଟକ କେଶରପୁରରେ ଏବେ ବି ବିପଦ ସଂକୁଳ ଅବସ୍ଥାରେ ପାଇପ୍ ଉପରେ ଯାଆସ କରୁଛନ୍ତି ବିକଳ୍ପ ରାସ୍ତା ନଥିବାରୁ କରିବାକୁ ପଡ଼ିବ ଯାତାୟତ ମେୟର କହିଲେ 3 ଦିନ ଭିତରେ ଲାଗିବ ସୂଚନା ଫଳକ ଓ 7 ମଧ୍ୟରେ ବ୍ୟାରିକେଡିଂ ଆୟଭର୍ଭୂତ ସମ୍ପତ୍ତି ଠୁଳ ମାମଲା ରାଜ୍ୟ ପୁଲିସ୍ ଗୃହ ନିର୍ମାଣ ନିଗମର ପୂର୍ବତନ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ସମ୍ପତ୍ତି ଆଟାଚ୍ 11 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଆଟାଚ୍ କଲା ଇଡି 2021ରେ ଗିରଫ କରିଥିଲା ଭିଜିଲାନ୍ସ ଦିଆଯାଇଥିଲା ବାଧ୍ୟତାମୂଳକ ଅବସର ସ୍ନାନଯାତ୍ରା ପାଇଁ ରହିଲା ହାତଗଣତି ଦିନ କାଲିଠୁ ଶ୍ରୀମନ୍ଦିରରେ ଦୈତାପତିଙ୍କ ପ୍ରବେଶ ଏପଟେ ସ୍ନାନନୀତି ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଲା ସମନ୍ୱୟ ବୈଠକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜୁନ୍ 3ରୁ 5 ସକାଳ ଯାଏ ମାର୍କେଟ ଛକରୁ ଶ୍ରୀନଗର ଯାଏ ସମସ୍ତ ଦୋକାନ ବନ୍ଦ